ଏଇ ତ ଆଉ ଏଇ ତ ମୋ ଧନଟା ରାଗି ଯାଉଛନ୍ତି ଖାଲି ଆଉ ଧନଟା ରାଗୁନି ହେଇଯାଇଛି। ମୁଁ କ'ଣ କହିଲି ତମେ କି ଏଇ ଛୋଟିଆ କଥାରେ ତମେ ରାଗି ଯାଉଛ ତମେ ରାଗନି ମୋ ଗେଲୁଟା ପା ମୋ ପୁଚୁଟା ପା ଖାଇବ ଗୋଟେ ଜିନିଷ ଦେବି ଖାଇବ କିସମିସ୍ ଚକୋଲେଟ୍ ଦଉଛେ ଖାଇଯା ବାପା କେତେବେଳେ ଆସିଲ ତମେ ଖାଇଯା ସେ ଫୋନ୍ଟାକୁ ଖାଇଯା ରଖୁଛୁ ତୁ ଫୋନ୍ କରୁଛୁ ବାପା ଆସିଲାଣି ଶଳା କୋଉ ବେଳରେ ତୁ ଜନ୍ମ ହେଇଥିଲୁ କିଏ ଜାଣେ ମୁଁ ବି ଶଳା ନିଜେ ଜାଣିପାରୁନି ସେ ଫୋନ୍ଟାକୁ ତୁ ଏକାଥରେ ଖାଇଦଉନୁ ଏମିତି ଚାଣ୍ଟୁଛୁ କାହିଁକି ସେ ଫୋନ୍ଟା ବି ତା କର୍ମକୁ ସେ ଶଳା ମୁଣ୍ଡ ବାଡ଼େଇ ହେଉଥିବ ଭାବୁଛି ଶଳା କାହା ହାତରେ ମୁଁ କୋଉ ନାଳୁଆ ହାତରେ ପଡ଼ିନି ଶଳା ମୋତେ ଚାଟି ମୋତେ ଖରାପ କରିସାରିଲାଣି ଛି କ'ଣ କରିବି ରେ ତତେ ମୁଁ ଆଉ ଛି ଦେଖିନି ସେ ଫୋନ୍ଟାକୁ ତୁ ଟିକେ ଦେଖିନି ସେ ଫୋନ୍ର ଅବସ୍ଥା ଅଛି ନା ସେ ଫୋନ୍ ପା ଚଡ଼ ପଡ଼ ଶୁଭୁଛି କାହିଁକି ଆରେ କାହିଁକି ତୁ ଏମିତି ହେଉଛୁ ଏ କାହିଁକି ତୁ ନାଳୁଆଙ୍କ ଭଳିଆ ହେଉଛୁ ରେ କହୁନୁ ତ ବାହାଘର କରିଦେବି ଇଏ ଧନ ମୋ ଗେଲୁ ମୋ ପୁଚୁ ଇଏ କିଏ ଆଉ ତୁ କଲେଜରେ କ'ଣ ଯାଇକି ଝିଅ ପିଲା ସବୁ କମେଣ୍ଟ ମାରୁଛୁ ଏଠି କ'ଣ ଧନ ପୁଚୁ କହୁଛୁ ଆରେ ନାଚ ନା ଟିକେ ତୁ ଶଳା ମତେ ରଖିବୁନି ଏ ରାଇଜରେ କ'ଣ କରିବି ରେ ମୁଁ ତତେ ଆଉ ଆରେ ଜିରୋ ସାଇଜ ଫିଗର କ'ଣ ବେ ଶଳା ମୋ ବାପ 14 ପୁରୁଷରୁ ମୁଁ ଏ କଥା ଶୁଣିନି ଜିରୋ ସାଇଜ ଫିଗର ତା ମାନେ କ'ଣ ମତେ ଟିକେ ତ ବୁଝା ବୁଝା ଟିକେ ମତେ ତୁ ବାପା ମୁଁ କାଉ କିଛି କହିନାହିଁ ବୁଝିଲ ତୁ ଶଳା ସାଧାରଣଟା ନୁହଁ ପୁରା ସାଧାରଣଟା ଜଣା ପଡୁଛି ତ ମୋର ଜଣା ପଡୁଛି ବୋଦା ମୁହଁଟା ତୋର ତମେ କେମିତି ଜାଣିଲ ମୁଁ କେମିତି ଜାଣିଲି ଶଳା ସେ ବା ଡାକିକି ମୋତେ ପଚାରୁଛନ୍ତି କହୁଛନ୍ତି ସେ ତମ ପୁଅ ନା ମୁଁ କହିଲି କ'ଣ କଲା କି ସେ କହୁଛି କ'ଣ କଲା ସେ ଶଳା ଝିଅ ପିଲାଙ୍କ ସାଙ୍ଗରେ ଅଭଦ୍ରାମୀ କରୁଛି ଖରାପ କଥା କହୁଛି କମେଣ୍ଟ ମାରୁଛି ଫେର ଲାଷ୍ଟକୁ କ'ଣ କହୁଛି ନା ଜିରୋ ସାଇଜ ଫିଗର ତମର ଫେର ତାଙ୍କ ଆଗରେ ଆଣି ଖଟା ଖାଉଛି ଆରେ ତୁ ଯାହା ତ କଲୁ ତାଙ୍କ ଆଗରେ ଖଟା ଆଣି କ'ଣ ପାଇଁ ଖାଉଛୁ ଆବେ ଶଳା ତୁ ନ୍ୟୁଜ୍ ଦେଖୁନୁ ଆରେ ଆଜିକାଲି କ'ଣ ହେଉଛି ଦୁନିଆରେ ତୁ ନ୍ୟୁଜ୍ ଦେଖୁନୁ ଏବେ ପାଇଁ ଗୋଟେ କେସ୍ ଆସିଛି ଦେଖିଛୁ ନା ସେ କେସ୍ କ'ଣ ସେ ତାଙ୍କ ନାଁ ସୌମ୍ୟ ରଞ୍ଜନ ଆଉ କ'ଣ ସୋନାଲି ତାଙ୍କ କେସ୍ ଦେଖିନୁ ହଁ ବାପା ମୁଁ ଦେଖି ସେ ନ୍ୟୁଜ୍ ଶଳା ତ ଝିଅ ତ ଯାହା ବଦନାମୀ ହେଉଛନ୍ତି ତମେ କାହିଁକି ଶଳା ତମ ପୁଅ ଜାତିର ବଦନାମୀ କରୁଛ ଆରେ ତମକୁ କ'ଣ ଝିଅ ମିଳିବେନି ଏମିତି ରାଣ୍ଡୁଆଙ୍କ ଭଳିଆ କାହିଁ କହୁଛ ଆରେ ଆମ ଆଇନ କାନୁନ ତ ଅନ୍ଧ ବୁଝିଲୁ ଆଜି ଗୋଟେ ସେ ଝିଅଟା କରିଛି ବୋଲି ସେ ଝିଅଟା ପାଇଁ ଏତେ କଥା ହେଇଛି ବୋଲି ସେ ଝିଅଟାକୁ କେହି କିଛି କହୁନାହାନ୍ତି ଆଉ ଆଇନ ପ୍ରଶାସନ କଥା ତ କ'ଣ କହିବି ଛାଡ଼ ଝିଅମାନଙ୍କ ପାଇଁ ସବୁ ଫ୍ୟାସିଲିଟିସ୍ ଅଛି 4ଟା ଘଇତା ରଖିବେ ଯାହା ମନ ହେବ ତାହା କରିବେ ଯୋଉଠି ମନ ହେବ ଯାହା ସାଙ୍ଗରେ ମନ ହେବ କଥା ହେବେ ହେବେ ଛୋଟ ପିନ୍ଧିକି ବୁଲିବେ ଏତିକି ଖାଲି ପୁଅଟେ କରିଦିଅନି ଖାଲି ଗୋଟେ ପୁଅ ପାଇଁ ଗୋଟେ ଝିଅଟେ ସୁଇସାଇଡ୍ କରିଦେଉନି ସାଙ୍ଗେ ତା ଘର 14 ପୁରୁଷ ଯାକ ଜେଲରେ ପଶିବେରେ ସାଙ୍ଗେ ବନ୍ଧା ହେବେ କେତେ କ'ଣ ନିୟମ ସବୁ ଲାଗୁ ହେଇଯିବ ବୁଝିପାରିଲୁ ତୁ କାହିଁ କେତେ ବାଟ ଏତେ ବଡ଼ ଭୁଲ କରୁଛୁ ରେ ତୁ ଜାଣିପାରୁନୁ ଦୁନିଆରେ କ'ଣ ସବୁ ଚାଲିଛି ତତେ ଆଉ କେତେ ମୁଁ ବୁଝେଇମି ରେ ପୁଅମାନଙ୍କ ପାଇଁ କୌଣସି ଆଇନ କାନୁନ ନାହିଁ ରେ ସବୁ ଝିଅମାନଙ୍କ ପାଇଁ ଜମା ସେ ଭୁଲ କରନା ରେ ଜମା ସେ ଭୁଲ ବାଟକୁ ତୁ ଯା ନା ହେଲେ ବୁଢ଼ା ନାମ ନେଉଥିବୁ ତୋ ସାଙ୍ଗରେ ଆମେ ବି ନାମ ନେବୁ ରେ ତତେ ଆଉ ମୁଁ କେତେ ବୁଝେଇବି ମଣିଷ ସିନା ହେଇଥିଲେ ତୁ ବୁଝିବୁ ଆଉ ତୋ ମୁଣ୍ଡରେ ଘୁଷୁରୀ ବୁଦ୍ଧି ପଇଛି ରେ ଘୁଷୁରୀ ବୁଦ୍ଧି ଛି ଆଉ କ'ଣ ତତେ କହିବି ରେ ମୁଁ ବାପା ମୋର 5,000 ଟଙ୍କା କ'ଣ ହେଲା 5,000 ଟଙ୍କା ଶଳା ଏତେ ଗାଳି ଦେଉଛି କୋଉଠି ତୁ ରଖୁଛୁ ସେ ଗାଳି ସବୁ 5,000 ଟଙ୍କା ତୁ କ'ଣ କରିବୁ ଆରେ ବାପାର ବୋଧେ ଗଛ ଲାଗିଛି ପଇସା
5,000 ଟଙ୍କା ମାଗୁଛି ପୁଅ ମୋର। ଦେଖିଲା ଝିଅ ପିଲାକୁ ଯେମିତି କମେଣ୍ଟ ମାରୁଛି। କ'ଣ କରି ତୁ 5,000 ଟଙ୍କା ମୁଁ ତ କହିନି। ଏ କଲେଜରେ ଗୋଟେ କାମ ଅଛି ସେଇଥିପାଇଁ ମାଗୁଥିଲି ଆଉ। କାମ? କି କାମ? 5,000 ଟଙ୍କା ତୁ କି କାମ କରିବୁ? 25 ବର୍ଷ ତଳେ ମୁଁ ଏଇ ଘରୁ କହିକି ଏଇ କାମ କଥା କହିକି ମୁଁ ପଇସା ନେଇ ଯାଇଥିଲି। ତା ଫଳ ହେଉଛି ତୁ। ଆଉ ତତେ ମୁଁ 5,000 ଟଙ୍କା ଦେବି? ଜମା ସିଏ ଭୁଲ କରିବାର ନାହିଁ ରେ ବାପ। ତୁ କୋଉଠି ନେଇକି 5,000 ଟଙ୍କା ଖର୍ଚ୍ଚ କରି ମୁଁ ସବୁ ଜାଣିଛି ରେ। କାମଟା କ'ଣ ବି ମୁଁ ଜାଣିଛି। ତା ଫଳ ବି ତୋ ଭଳିଆ ଯେମିତି ନ ଆସିବା ଦରକାର ରେ। ସେ ଯୋଉ ଧନ ଗେଲୁ ପୁଚୁ କହୁନୁ ସେଇଠି ନେଇକି ଉଡ଼େଇବୁ ମୁଁ ଜାଣିଛି। ଜମା ଜମା ସେ ଭୁଲ କରନା ରେ ମୋ ବାପଟା। ଜମା ସେ ନାଳୁଆଙ୍କ ଭଳିଆ ହଅନା ରେ। ଯେତେବେଳେ ଫୋନକୁ ଚାଟିନୁ ଦିନ ରାତି ଯାକ ତତେ ସେଇଭଳିଆ ସେ ଚାଟି ଦେଇକି ପଳେଇବରେ ଆସ ଗଲାଣି। ଏଇଭଳିଆ ମୁଣ୍ଡରେ ହାତ ଦେଇକି ବଇଥିବୁ ଘରେ ଆସିକି ହେଲା।